हाय सांगमाने जदि आपण निजकु बुद्धिमान ବୋଲି ଭାବନ୍ତି ତାହେଲେ ଏଇ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେଇକି ପ୍ରମାଣ କରିକି ଦେଖାନ୍ତୁ। ଠିକ୍ ଅଛି, ଏବେ କୁହନ୍ତୁ ସେଟା କି ଜିନିଷ ଯାହାକୁ ଆପଣ ବହୁତ ଥର ବାହାର କରନ୍ତି କିନ୍ତୁ ସାଙ୍ଗେ ସାଙ୍ଗେ ପୁଣି ଭିତରେ ପୁରେଇ ଦିଅନ୍ତି। କି ଜିନିଷ ସିଏ? ଏ ପ୍ରଶ୍ନର ଉତ୍ତର ହେଉଛି ଏଟିଏମ୍ କାର୍ଡ। ଠିକ୍ ଅଛି, ଏବେ କୁହନ୍ତୁ ସେଇଟା କ'ଣ ଯାହାକୁ ଯେତେ ଜୋରରେ ଚିପିବ ସେ ସେତେ ଜୋରରେ ଆବାଜ କରିବ। ଏ ପ୍ରଶ୍ନର ଉତ୍ତର ହେଉଛି ଡୋରବେଲ୍। ଏମିତି ଗୋଟେ ଜିନିଷ ଅଛି ଯାହାକୁ ଆପଣ ବାରମ୍ବାର ଚାଟନ୍ତି ହେଲେ ହେଲେ କେବେ ତାକୁ ଖାଆନ୍ତି ନାହିଁ। କୁହନ୍ତୁ ସେଇଟା କ'ଣ? ଏ ପ୍ରଶ୍ନର ଉତ୍ତର ହେଲା ଡାକ ଟିକେଟ। ଆଚ୍ଛା, ଏବେ କୁହନ୍ତୁ ଏମିତି କି ଜିନିଷ ଅଛି ଯାହାକୁ ଆପଣ ପ୍ରଥମେ ଦବାନ୍ତି ଆଉ ତାପରେ ଛାଡ଼ନ୍ତି ତାହେଲେ ଯାଇ କାମ ହୁଏ। କୁହନ୍ତୁ ସେଇଟା କ'ଣ? ଇଏ ପ୍ରଶ୍ନର ଉତ୍ତର ହେବ କ୍ୟାମେରାର ସଟର ବଟନ। ହଉ, ଏବେ କୁହନ୍ତୁ ସେଟା କି ଜିନିଷ ଯାହାକୁ ଧୀରେ ଧୀରେ ମୋଡ଼ନ୍ତି ନହେଲେ କାମ ପୁରା ଖରାପ ହେଇଯିବ। ଏବେ କୁହନ୍ତୁ ସେଟା କି ଜିନିଷ? ଏ ପ୍ରଶ୍ନର ଉତ୍ତର ହେବ ଗ୍ୟାସର ରେଗୁଲେଟର।